ବାଉନ ବଜାର ତେପନ ଗଳିର ସହର କଟକ ନିଜ ମଧ୍ୟରେ ସାଇତି ରଖିଛି କେତେ ଯେ ସ୍ମୃତି ଓ ଇତିହାସର ଅଗଣିତ ଅଧ୍ୟାୟ, ତାହାର ବର୍ଣ୍ଣନା ଅସମ୍ଭବ। ମା କଟକ ଚଣ୍ଡୀ, ମା ବାଙ୍କି ଚର୍ଚ୍ଚିକା, ପ୍ରଭୁ ଧବଳେଶ୍ୱର ଓ ସିଦ୍ଧେଶ୍ୱରଙ୍କ ପରି ପ୍ରସିଦ୍ଧ ମନ୍ଦିର ସହିତ କଟକର ପ୍ରତିଟି ସାହି ବସତିରେ କେଉଁ ଅନାଦିକାଳରୁ ପୂଜା ପାଇ ଆସୁଛନ୍ତି ବିଭିନ୍ନ ସାହିର ପ୍ରମୁଖ ପୀଠ ଦେବାଦେବୀ ଓ ଗ୍ରାମଦେବୀ। ଆଜି ଆମେ ଯେଉଁ ଗ୍ରାମଦେବୀଙ୍କ ବିଷୟରେ ଜାଣିବା ପାଇଁ ଯାଉଛୁ, ସେ ହେଉଛନ୍ତି କଟକ ଖାନନଗର ଶ୍ମଶାନର ଅଧିଷ୍ଠାତ୍ରୀ ଦେବୀ ମା ଶ୍ମଶାନ କାଳୀ। ମା ଶ୍ମଶାନ କାଳୀ ଖାନନଗର ମଶାଣିରେ ପୂଜା ପାଆନ୍ତି ଓ ଖାନନଗର ମଶାଣି କଟକର ବହୁ ପୁରାତନ ଶ୍ମଶାନମାନଙ୍କ ମଧ୍ୟରୁ ଅନ୍ୟତମ। ଖାନନଗର ଶ୍ମଶାନ କାଳୀ ମନ୍ଦିର ନିକଟରେ ଖାନନଗର ପାର୍କ, ଦକ୍ଷିଣ କାଳୀ ମନ୍ଦିର, ଭୂତନାଥ ମନ୍ଦିର ଓ ସାଇବାବା ମନ୍ଦିର ସହିତ ବିଶ୍ୱନାଥ ପଣ୍ଡିତ କେନ୍ଦ୍ରୀୟ ପାଠାଗାର ରହିଅଛି। ପୁଣ୍ୟତୟା କାଠଯୋଡ଼ି ନଦୀ କୂଳରୁ ଅନତି ଦୂରରେ କଟକର ଏହି ଶକ୍ତିପୀଠ ଅବସ୍ଥିତ। ବହୁ ପୂର୍ବେ ମା ଶ୍ମଶାନ କାଳୀଙ୍କ ମୂର୍ତ୍ତି ଶ୍ମଶାନରେ ଥିବା ଅଶ୍ୱସ୍ତ ବୃକ୍ଷ ମୂଳରେ ପୂଜା ପାଉଥିଲେ। ବର୍ତ୍ତମାନ ଯାଏ ମଧ୍ୟ ଏହି ଓସ୍ତ ଗଛଟି ମାଆଙ୍କ ମନ୍ଦିର ପରିସରରେ ଅବସ୍ଥିତ। ଖାନନଗର ଗ୍ରାମର ଶ୍ୟାମସୁନ୍ଦର ଦାସ ପୂଜ୍ୟ ଶ୍ୟାମବାବା ମାଆଙ୍କ ମନ୍ଦିରର ଭିତ୍ତିପ୍ରସ୍ତର ପ୍ରତିଷ୍ଠା କରିଥିଲେ। ଶ୍ୟାମବାବା ଏକାଧରରେ କାଳୀ ସାଧକ ଓ ମନ୍ଦିରର ଆଦ୍ୟ ପୂଜକ ଥିଲେ। ସେ ହିଁ ଏଇଠାରେ ମା ଶ୍ମଶାନ କାଳୀଙ୍କ ମନ୍ଦିରର ପ୍ରତିଷ୍ଠା କରିଥିଲେ ଓ ମନ୍ଦିରର ପୁନରୁଦ୍ଧାର କରିଥିଲେ। ଖାନନଗର ଶ୍ମଶାନ କାଳୀ ମନ୍ଦିର କଟକରେ ଓ କଟକ ବାହାରେ ମଧ୍ୟ ବହୁ ପ୍ରସିଦ୍ଧ। ରାଜ୍ୟ ଓ ରାଜ୍ୟ ବାହାରୁ ମଧ୍ୟ ବହୁ ଭକ୍ତ ମାଆଙ୍କ ନିକଟକୁ ନିଜର ଅସୁବିଧା ନେଇ ଆସନ୍ତି ଓ ମା ଶ୍ମଶାନ କାଳୀ ଭକ୍ତମାନଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ଭୁବନ ପ୍ରଜା ଆନ୍ଦୋଳନକୁ ସମର୍ଥନ କରି ଇଂରେଜ ସୈନିକମାନଙ୍କୁ ନଦୀପାର ନ କରାଇ ଦେଶ ପାଇଁ ବୀରଗତିକୁ ପ୍ରାପ୍ତ ହୋଇଥିବା ଢେଙ୍କାନାଳ ଜିଲ୍ଲାର ଶହୀଦ ବାଜି ରାଉତ ଓ ତାଙ୍କ ବନ୍ଧୁମାନଙ୍କ ଚିତା ଏହି ଖାନନଗର ମଶାଣିରେ ଜଳିଥିଲା। ଲୋକକଥା ଓ କିମ୍ବଦନ୍ତୀ ଅନୁସାରେ ଖାନନଗର ଶ୍ମଶାନ କାଳୀ ମନ୍ଦିରରୁ ଖାନନଗର କାଠଯୋଡ଼ି ପଥର ବନ୍ଦର ଗୁରୁଜ ଉପରେ ଥିବା ଜଳେଶ୍ୱରୀ ମନ୍ଦିର ଯାଏଁ ମାଟି ତଳେ ଏକ ଗୁପ୍ତ ସୁଡ଼ଙ୍ଗ ଆଜି ପର୍ଯ୍ୟନ୍ତ ମଧ୍ୟ ଅଛି। ବର୍ତ୍ତମାନ ଯେଉଁଠି ଗଣକବି ବୈଷ୍ଣବ ପାଣି ଉଦ୍ୟାନ ହୋଇଛି ଓ ଉଦ୍ୟାନର ଶେଷ ଭାଗରେ ଥିବା ମା ଜଳେଶ୍ୱରୀଙ୍କ ମନ୍ଦିର ତଳେ ଏହି ଗୁପ୍ତ ସୁଡ଼ଙ୍ଗ ଥିବାର ଅନୁମାନ କରାଯାଏ। ମୁଖ୍ୟ ପୂଜକଙ୍କ ଅନୁସାରେ ପ୍ରତ୍ୟେକ ଦିନ ମାଆଙ୍କ ଶ୍ମଶାନରେ ଶବଦାହ ହୋଇଥାଏ। କାଳୀପୂଜା ବ୍ୟତୀତ ଦଶହରା ମହାସପ୍ତମୀରେ କଳସ ଯାତ୍ରା, ଅଷ୍ଟମୀରେ ଅଷ୍ଟମୀ ଉପଚାର ପୂଜା ଓ ପାଣି କଖାରୁ ବଳି, ନବମୀରେ ମହାନବମୀ ପୂଜା ଓ ଦଶମୀରେ ଅପରାଜିତା ପୂଜା ହୋଇଥାଏ। ଏହା ସହ ସଂକ୍ରାନ୍ତି, ଅମାବାସ୍ୟା, ଚୈତ୍ର ପୂର୍ଣ୍ଣିମା ଓ ଷୋଡ଼ଶ ଉପଚାରର ପୂଜା ହୋଇଥାଏ। ମନ୍ଦିରର ପାର୍ଶ୍ୱ ଦେବତାଙ୍କ ମଧ୍ୟରୁ ମହାଦେବ, ନବଗ୍ରହ ଓ ଗ୍ରହରାଜ ଶନି ଏବଂ ହନୁମାନ ପୂଜା ପାଇଥାନ୍ତି। ପ୍ରତି ଶନିବାର ଓ ଗୁରୁବାର ମାଆଙ୍କ ମନ୍ଦିରରେ ଭକ୍ତମାନଙ୍କ ଭିଡ଼ ଲାଗିଥାଏ। ସନ୍ଧ୍ୟା ଆଳତୀ ସମୟରେ ମନ୍ଦିର ଭିତରେ ଅଲୌକିକ ଉର୍ଜାର ଅନୁଭବ ହୁଏ ବୋଲି ବହୁ ଶ୍ରଦ୍ଧାଳୁମାନଙ୍କ ବିଶ୍ୱାସ ଅଛି। ଆସନ୍ତୁ ଏହି ମନ୍ଦିର ବିଷୟରେ ଆଉ କିଛି ତଥ୍ୟ ଏହି ମନ୍ଦିରର ପୂଜକ ଶ୍ରୀ ପ୍ରଶାନ୍ତ କୁମାର ପଣ୍ଡାଙ୍କ ଠାରୁ ଜାଣିବା। ପ୍ରଶାନ୍ତ କୁମାର ପଣ୍ଡା, ଏଠି ମୁଁ ଏଠି ଦୀର୍ଘ 20 ବର୍ଷ ମାଆଙ୍କର ସେବା କରେ। ଶ୍ୟାମବାବାଙ୍କ ଡାକିବା ଆଦି ବାବା ଥିଲେ ମୋତେ ଡାକନ୍ତି ପ୍ରତି ମୁହୂର୍ତ୍ତରେ। ବ୍ରାହ୍ମଣ ହିସାବରେ ଏଠିକି ଆସେ, ମାଆଙ୍କ ସେବା କରେ। ମାଆଙ୍କର ବହୁ ଅଲୌକିକ ଜିନିଷ ଅଛି, ଯେଉଁ ଅଲୌକିକ ଜିନିଷ ଗୁଡ଼ାକ ସେ ମୁହଁରେ ସବୁଗୁଡ଼ାକ କହି ହେବନି। ତଥାପି ଗୋଟେ ଲୋକ ମୁଁ ବସିକି ଏଇଠି ଆସିଲା, ବହୁ ମନ ଭିତରେ ମାଆଙ୍କୁ ମୁଣ୍ଡିଆ ମାରିଲା, ଯାଇଥିଲା ଗୁରୁ ଯୋଉଠି ସହିଥିଲେ। କିନ୍ତୁ ସିଏ ବହୁ ଆର୍ଥିକ ମାନସିକ ସ୍ଥିତିରେ ଥିଲା, ରୋଗାଗ୍ରସ୍ତ ବି ଥିଲା। କିନ୍ତୁ ଦେଖ ତାକୁ ମାଆ ହାତ ଧରି ଜାଣିବାକୁ କଲେ ନାହିଁ ଆଗକୁ ସବୁ ଜିନିଷ ଇଏ ଆପଣ ସେ ଆସିପାରିଲା ନୁହଁ, ମୋର ସବୁ ଫେରି ଦେଇଛି। କିନ୍ତୁ ବହୁତ ଜିନିଷ ବେଳେବେଳେ ଈଶ୍ୱରଙ୍କ ଦୈବିକ ଶକ୍ତି ଦ୍ୱାରା ପ୍ରଭାବିତ, ଯେଉଁଗୁଡ଼ାକି ଏ ଶ୍ମଶାନ କାଳୀ ପୂଜା ମାହାତ୍ମ୍ୟ ଅଛି। ସେଥିପାଇଁ ଆମେ ବହୁ ଭକ୍ତ ବହୁ ଇଏ ଆସନ୍ତି, ଦର୍ଶନ କରନ୍ତି ମାଆଙ୍କୁ ମିଡ଼ିଆ ମାରନ୍ତି। ବହୁ ଲୋକଙ୍କର ମନସ୍କାମନା ବି ପୂର୍ଣ୍ଣ ହୋଇଛି। ମାଆ ପ୍ରତ୍ୟେକ ଆସିବା ଯିବା ପ୍ରାୟତଃ ଆମର ଅନୁଭବ ହୁଏ। ସେଥିରେ ଦୁଃଖ ବହୁ ନୁହଁ, ବହୁତ ପୁରୁଣା ଆଦ୍ୟ ଯଦି କଟକର କହିଲେ ବି ଅତି ଶ୍ରୀ ହେବନି। ଶ୍ମଶାନ କାଳୀ
ମଶାଣ ଯେବେଠାରୁ ମାଆଙ୍କ ଆଗ୍ରହ ହେବ ସେବେଠାରୁ ମା ଗଛ ମୂଳେ ଏଠିକି କେହି ଆସୁନଥିଲେ ଡରୁଥିଲେ। ପ୍ରଥମ ମା ବାବା କହିବା ହିସାବରେ ମୁଁ ଆସୁଛି, ମାଆଙ୍କୁ ମୁଣ୍ଡିଆ ମାରିଯାଏ, ମୋତେ ଡାକିଲେ ହାତ ଟାଣିଲେ ଆ ମୋତେ ସେବା କରିବି। ମୋ ପାଖକୁ ସେଠୁ ବହୁ ଡରରେ ଆସିଲି। ଫାର୍ଷ୍ଟ ଦିନ ପଳେଇଲି, ସେକେଣ୍ଡ ଦିନ ପୁଣି ମାଆଙ୍କର ବିଶ୍ୱାସ ହେଲି। ସେକେଣ୍ଡ ଦିନ ଫେର ଆସି ସେବା କରି ମା ବାବା ସେବା କରି ତାଙ୍କର ଯାହା, ସିଏ ଜଣେ ଉତ୍ତମ ସନ୍ନ୍ୟାସୀ ବି ଥିଲେ, ସିଏ ଯାହା ଅନୁଜ ଇଏରେ ମାଆଙ୍କର ଏସବୁ ଆବିର୍ଭାବ କରିଛନ୍ତି। ମାଆଙ୍କ ଆଶୀର୍ବାଦ, ମାଆ ହିଁ ତାଙ୍କୁ ଆଣିଥିଲେ ସେବା କରି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ଶେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। खड़गम चक्र गदेशु चाप परिदान शूलं वुशुंडे शिर शंखं कंदत सिंकरैस्त्रिनयनं सर्वांग भूषा भृतां।